ମୋ ଅଞ୍ଚଳର ମୋ ୱାର୍ଡ଼ର ସମସ୍ତ ସୁଧି ମଣ୍ଡଳୀ ଏବଂ ସମସ୍ତ ବୟୋଜ୍ୟେଷ୍ଠ କନିଷ୍ଠ ମା ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ 2023 ମସିହାର ଦଶହରା ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହେଉ। ଶାରଦୀୟ ଦୁର୍ଗା ପୂଜା ଅବସରରେ ବ୍ରହ୍ମପୁର ଗଞ୍ଜାମବାସୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମାଆଙ୍କର କୃପାରୁ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହେଉ, ଆରୋଗ୍ୟ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ।